ମାନେ ଯେବେ ବି ଏକ ନୂଆ ଆଶ୍ଚର୍ଯ୍ୟଜନକ କଥା ଦେଖନ୍ତି, ଆପଣଙ୍କ ପାଟିରୁ ବାହାରି ଆସେ "OMG"। ତ ଚାଲନ୍ତୁ, ଆଜି ଭିଡ଼ିଓ ଗୁଡ଼ିକୁ ଏଇଭଳି ଭାବରେ ଷ୍ଟାର୍ଟ କରିବା, ଯାହାକି ଦେଖିଲା ପରେ ଆପଣମାନେ "OMG" ନ କହି ରହିପାରିବେନି। କାହିଁକିନା ଆମର ଭିଡ଼ିଓର ଟପିକ୍ ସବୁ ଏମିତି କିଛି ରହିଛି ଆଉ ଏତେ ଇଣ୍ଟରେଷ୍ଟିଂ ରହିଛି, ଆପଣମାନେ ହୁଏତ ଏସବୁ ଭିଡ଼ିଓକୁ କେବେ ଦେଖିନଥିବେ, ଏଇ କଥା ବିଷୟରେ କେବେ ବି ଜାଣିନଥିବେ। ଆପଣମାନେ ନିହାତି ବସ୍ରେ କେବେ ନା କେବେ ଯାଇଥିବେ ଆଉ ଏବେ ବି ଯିବା ଆସିବା କରୁଥିବେ। ସାଧାରଣତଃ ଆପଣମାନେ ବସ୍କୁ ପିଚ ରାସ୍ତା ଉପରେ ଚାଲିବାରେ ଦେଖିଥିବେ, ନହେଲେ କେଉଁଠି ଆବ ଖାବୁଡ଼ିଆ ରାସ୍ତା ଉପରେ ଚାଲିବାକୁ ଦେଖିଥିବେ। ମଝି ସମୁଦ୍ରରେ କେବେ ବସ୍ ଚାଲିବାରେ ଆପଣମାନେ ଦେଖିଛନ୍ତି କି? ଭାବୁଥିବେ, ମଝି ସମୁଦ୍ରରେ କିଭଳି ଭାବରେ ବସ୍ ଚାଲିବ? ଆସିଗଲା ନା OMG? ଆପଣମାନେ ଏଇ ଭିଜୁଆଲଟିରେ ଦେଖିପାରୁଥିବେ କିଭଳି ଭାବରେ ମଝି ସମୁଦ୍ରରେ, ମାନେ ପୁରା ଚାରି ପାଖରେ ପାଣି ଭିତରେ ଏଇ ବସ୍ଟି ଚାଲୁଛି। ଆପଣମାନେ ଭାବୁଥିବେ, ଏଇ ବସ୍ଟି କିଭଳି ଭାବରେ ଚାଲୁଛି? ଭିଡ଼ିଓଟି କାନାଡ଼ିଆରେ ହୋଇଥିବା ବେଳେ ଏହାର ମଝି ସମୁଦ୍ର ନୁହେଁ, ଏହା ଏକ ନଦୀ ବଢ଼ିର ଚିତ୍ର। ନଦୀ ବଢ଼ି ସମୟରେ ପୋଲ ଉପରେ ପୁରା ପାଣି ଚରି ଯାଇଛି, ଯାହାଫଳରେ କି ନଦୀରେ ଧୀରେ ଧୀରେ ଜୁଆର ଆସୁଛି, ଆପଣଙ୍କୁ ସମୁଦ୍ର ଭଳି ଦେଖାଯାଉଛି। ଏଇ ବସ୍ଟି ଯାହାକି ପୋଲ ଉପରେ ଯାତାୟାତ କରୁଛି, ଏହାକୁ ଆଉ ଗୋଟେ ସାଇଡ଼ରେ ଯାଉଥିବା ଯାତ୍ରୀ ଏହାକୁ ସୁଟ୍ କରିଛନ୍ତି। ଏହା ଯାହାକି ଏବେ ସୋସିଆଲ ମିଡ଼ିଆରେ ବହୁତରୁ ବହୁତ ଭାଇରାଲ ବି ହେଉଛି। ଫାଷ୍ଟ ଏଇ ବସ୍ଟିକୁ ଦେଖି ଆପଣଙ୍କ ପାଟିରୁ ନିହାତି OMG ଆସିଯାଇଥିବ। ଯଦି ଆପଣମାନେ ଏଇସବୁ ଭାବିଛନ୍ତି, ନିହାତି କମେଣ୍ଟ ବକ୍ସରେ ଲେଖିବାକୁ ଅନୁରୋଧ। ଆଉ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖ ନୋଟିଫିକେସନ୍ ବେଲ୍କୁ ଅଲ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ଆମ ଓଡ଼ିଶାରେ ପରମ୍ପରା କାର୍ଯ୍ୟକ୍ରମର ତ କୌଣସି ଅଭାବ ନାହିଁ। ଅନେକ ଅନେକ ପ୍ରକାରର କାର୍ଯ୍ୟକ୍ରମ ଆମ ଓଡ଼ିଶାରେ ଆୟୋଜିତ ହୋଇଥାଏ। ଯେଉଁଭଳି ଭାବରେ ରଜ ହେଲେ ପିଲାମାନେ ପୁଚି, ମ୍ୟୁଜିକ୍ ଚେୟାର ଖେଳିବାକୁ ପସନ୍ଦ କରନ୍ତି, ଏମିତି ଏକ କାର୍ଯ୍ୟକ୍ରମ ତାମିଲନାଡ଼ୁରେ ରହିଛି। ଆପଣମାନେ ଦେଖିଲେ କେବେ ବି OMG କହି ନ ରହିପାରିବେନି। କାର୍ଯ୍ୟକ୍ରମଟିର ନାଁ ହେଉଛି କିସିଂ ୱିଥ୍ ହଜବେଣ୍ଡ। ଆପଣମାନେ ଚାଲୁଥିବା ଭିଡ଼ିଓଟିରେ ନିହାତି ଦେଖିପାରୁଥିବେ କିଭଳି ଭାବରେ ନିଜ ସ୍ତ୍ରୀ ନିଜ ସ୍ୱାମୀକୁ ଧାଇଁ ଧାଇଁ ଆସି କିସ୍ କରି ନେଇଯାଉଛି, ଫେଣେ ସମସ୍ତଙ୍କ ଆଗରେ। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ଜଣେ ନୁହେଁ, ଅଧିକରୁ ଅଧିକ ହଜବେଣ୍ଡ ରହିଛନ୍ତି, ଅଧିକରୁ ଅଧିକ ସ୍ତ୍ରୀ ବି ରହିଛନ୍ତି। ଏଠି ଏକ ଖେଳ, ଏକ କମ୍ପିଟିସନ୍ ଚାଲିଛି। ଭିଡ଼ିଓଟି ହେଉଛି ତାମିଲନାଡ଼ୁରେ। ଏଥିରେ ଏକ କମ୍ପିଟିସନ୍, ମାନେ ଏକ ପୂଜାରେ ଏଇଭଳି ଏକ କମ୍ପିଟିସନ୍ ଆୟୋଜନ କରାଯାଇଥାଏ କି ନିଜ ସ୍ୱାମୀ ନିଜ ସ୍ତ୍ରୀକୁ, ଯେଉଁ ସ୍ୱାମୀ ନିଜ ସ୍ତ୍ରୀକୁ ଅଧିକ କିସ୍ କରିଥାଏ, ଖେଳର ବିଜେତା ଘୋଷଣା କରାଯାଇଥାଏ। ତ ଏଥିରେ ବହୁତ ଗୁଡ଼ାଏ ଇନାମ ମଧ୍ୟ ରହିଥାଏ। ମାନେ କ'ଣ ଭାବୁଛନ୍ତି, ଆମ ଓଡ଼ିଶାରେ ଏଇଭଳିଆ କାର୍ଯ୍ୟକ୍ରମ ହେବା ଆବଶ୍ୟକ କି ନାହିଁ? ନିହାତି କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ।